ମନୁଷ୍ୟ ଯେତେବେଳେ ଏକ ପାଣ୍ଡିତ୍ୟପୂର୍ଣ୍ଣ ବିତର୍କ ଅନୁଧ୍ୟାନ କରି ଗଭୀର ଭାବେ ସମ୍ପୂର୍ଣ୍ଣ ମନୋସଂଯୋଗ କରିଥାଏ ଅଥବା କୌଣସି ଦୁଃସାଧ୍ୟ କଠିନ ଶାରୀରିକ କୌଶଳ ପ୍ରଦର୍ଶନ କରୁଥାଏ, ତା'ର ଶ୍ୱାସ ପ୍ରଶ୍ୱାସ ଆପଣା ଛାଏଁ ଧୀରେ ଧୀରେ ଚାଲେ। ପ୍ରଗାଢ଼ ମନୋନିବେଶ ଧୀର ଶ୍ୱାସ ପ୍ରଶ୍ୱାସ ଉପରେ ନିର୍ଭର କରେ। ଭୟ, କାମ, କ୍ରୋଧ ପ୍ରଭୃତି କ୍ଷତିକାରକ ଭାବାବେଗ ସହିତ ଶ୍ୱାସର ଗତି ନିଶ୍ଚିତ ଭାବେ ଦ୍ରୁତ ବା ଅସମାନ ହୁଏ। ଅସ୍ଥିର ମର୍କଟର ନିଶ୍ୱାସ ପ୍ରଶ୍ୱାସର ଗତି ଗୋଟିଏ ମିନିଟରେ 32 ଥର। ତା'ର ତୁଳନାରେ ମଣିଷର ମାତ୍ର 18 ଥର। ହାତୀ, କଇଁଚ, ସାପ ଓ ଅନ୍ୟାନ୍ୟ ଜୀବ ଯେଉଁମାନଙ୍କର ଆୟୁ ଦୀର୍ଘ ବୋଲି ସମସ୍ତେ ଜାଣନ୍ତି, ଏମାନଙ୍କର ଶ୍ୱାସ ପ୍ରଶ୍ୱାସର ଗତି ମନୁଷ୍ୟଠାରୁ ଊଣା। ଉଦାହରଣ ସ୍ୱରୂପ ବିରାଟ କଚ୍ଛପ ଯେ 300 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ, ଏକ ମିନିଟରେ ମାତ୍ର 4 ଥର ନିଶ୍ୱାସ ନିଏ। ନିଦ୍ରାରେ ଯେଉଁ ସଞ୍ଜୀବନୀ ଶକ୍ତି ଅଛି, ତା'ର କାରଣ ହେଲା ନିଦ୍ରା ଅବସ୍ଥାରେ ମନୁଷ୍ୟ ସାମୟିକ ଭାବରେ ତା'ର ଶରୀର ଏବଂ ଶ୍ୱାସ ପ୍ରଶ୍ୱାସକୁ ଭୁଲିଯାଏ। ନିଦ୍ରିତ ବ୍ୟକ୍ତି ହୋଇଯାଏ ଜଣେ ଯୋଗୀ। ପ୍ରତିଦିନ ରାତ୍ରିରେ ନିଜର ଅଜ୍ଞାତରେ ଏକ ଯୌଗିକ ପ୍ରକ୍ରିୟା ସମ୍ପନ୍ନ କରି ସେ ନିଜକୁ ଦେହାତ୍ମବୋଧରୁ ମୁକ୍ତ କରେ ଏବଂ ପ୍ରାଣଶକ୍ତିର ପ୍ରବାହକୁ ମସ୍ତିଷ୍କର ପ୍ରଧାନ କେନ୍ଦ୍ର ଏବଂ ମେରୁଦଣ୍ଡର 6 ଗୋଟି ଚକ୍ରରେ ଥିବା ଆରୋଗ୍ୟକାରୀ ଶକ୍ତି ପ୍ରବାହ ସହିତ ମିଶାଇ ଦିଏ। ଏହିଭଳି ନିଦ୍ରିତ ବ୍ୟକ୍ତି ତା'ର ଅଜ୍ଞାତରେ ବିଶ୍ୱଶକ୍ତି ଦ୍ୱାରା ପରିପୃଷ୍ଟ ହୁଏ। ସେହି ବିଶ୍ୱଶକ୍ତି ସକଳ ଜୀବନର ଆଧାର। ସେ ସ୍ୱଇଚ୍ଛାରେ ଯୋଗୀ। ସେ ନିଜ ଜ୍ଞାତ ସାରରେ ଏକ ସରଳ ସ୍ୱାଭାବିକ ପ୍ରକ୍ରିୟା ସାଧନ କରେ। ନିଦ୍ରିତ ବ୍ୟକ୍ତି ପରି ମନ୍ଦ ଗତିରେ ବା ଅଜ୍ଞାତ ସାରରେ ନୁହେଁ। କ୍ରିୟାଯୋଗୀ ନିଜର ଯୋଗ କୌଶଳ ପ୍ରୟୋଗ କରି ତା'ର ଶରୀରର ସବୁ କୋଷଗୁଡ଼ିକୁ ଅବକ୍ଷୟ ଶୂନ୍ୟ ଅମର ଆଲୋକରେ ପରିପୂର୍ଣ୍ଣ କରେ, ପରିପୃଷ୍ଟ କରେ ଏବଂ ଆଧ୍ୟାତ୍ମିକ ଚୁମ୍ବକ ଧର୍ମୀ ଅବସ୍ଥାରେ ରଖେ। ବୈଜ୍ଞାନିକ ପ୍ରଣାଳୀରେ ସେ ଶ୍ୱାସ ପ୍ରକ୍ରିୟାକୁ ନିଜ ପାଇଁ ଅନାବଶ୍ୟକ କରିଦିଏ। ଯୋଗ ସାଧନ ସମୟରେ ତାକୁ ନିଦ୍ରା, ଅଚେତ ଅବସ୍ଥା ଅଥବା ମୃତ୍ୟୁ ପ୍ରଭୃତି ନାସ୍ତିସୂଚକ ଅବସ୍ଥାରେ ପ୍ରବେଶ କରିବାକୁ ପଡ଼େ ନାହିଁ। ମନୁଷ୍ୟ ମାୟା ବା ପ୍ରାକୃତିକ ନିୟମର ଅଧୀନ ଥିଲେ ପ୍ରାଣଶକ୍ତି ସାଧାରଣତଃ ବାହ୍ୟ ଜଗତ ଆଡ଼କୁ ପ୍ରବାହିତ ହୁଏ। ଇନ୍ଦ୍ରିୟ ଭୋଗ ଫଳରେ ଏହି ଶକ୍ତିର ଅପବ୍ୟବହାର ଓ ଅପଚୟ ହୁଏ। କ୍ରିୟା ଅଭ୍ୟାସ ଫଳରେ ଏହି ପ୍ରବାହର ଗତି ବିପରୀତଗାମୀ ହୁଏ। ମାନସିକ ପ୍ରକ୍ରିୟା ଦ୍ୱାରା ପ୍ରାଣଶକ୍ତି ଅନ୍ତର୍ଜଗତ ଆଡ଼କୁ ପରିଚାଳିତ ହୋଇ ମେରୁଦଣ୍ଡ ସ୍ଥିତ ସୂକ୍ଷ୍ମ ଶକ୍ତି ସହିତ ପୁନର୍ମିଳିତ ହୁଏ। ଏହିପରି ପ୍ରାଣଶକ୍ତିକୁ ବଳବତ୍ତର କରିବା ଦ୍ୱାରା ଯୋଗୀର ଶରୀର ଓ ମସ୍ତିଷ୍କ କୋଷ ସବୁ ଆଧ୍ୟାତ୍ମିକ ଅମୃତ ସଞ୍ଜୀବନୀ ଦ୍ୱାରା ନବଜୀବନ ଲାଭ କରନ୍ତି। ଉପଯୁକ୍ତ ଆହାର, ସୂର୍ଯ୍ୟାଲୋକ, ସୁସଞ୍ଜସ ଭାବନା ଦ୍ୱାରା ମନୁଷ୍ୟ ଯଦି କେବଳ ପ୍ରକୃତି ଏବଂ ତା'ର ଦୈବୀ ଯୋଜନା ଦ୍ୱାରା ପରିଚାଳିତ ହୁଏ, ତେବେ ଆତ୍ମୋପଲବ୍ଧି ପାଇଁ ତାକୁ 10 ଲକ୍ଷ ବର୍ଷ ଲାଗିବ। ମସ୍ତିଷ୍କ ଗଠନର ସାମାନ୍ୟ ପରିମାର୍ଜନ ପାଇଁ ଆବଶ୍ୟକ ହୁଏ 12 ବର୍ଷର ସ୍ୱାଭାବିକ ସୁସ୍ଥ ଜୀବନଯାପନ। ବ୍ରହ୍ମଜ୍ଞାନର ପ୍ରକାଶ ପାଇଁ ମସ୍ତିଷ୍କର ଯଥୋପଯୁକ୍ତ ପରିଶୋଧ ସକାଶେ 10 ଲକ୍ଷ ବର୍ଷ ଆବଶ୍ୟକ। କିନ୍ତୁ ଜଣେ କ୍ରିୟାଯୋଗୀ ଏକ ଆଧ୍ୟାତ୍ମିକ ବିଜ୍ଞାନ ବ୍ୟବହାର କରିବା ଫଳରେ ଦୀର୍ଘକାଳ ଧରି ପ୍ରାକୃତିକ ନିୟମମାନ ଯତ୍ନର ସହିତ ପାଳନ କରିବାର ଆବଶ୍ୟକତାକୁ ଏଡ଼ାଇ ଦିଏ। ଆତ୍ମାକୁ ଶରୀର ସହିତ ବାନ୍ଧି ରଖୁଥିବା ଶ୍ୱାସଗ୍ରନ୍ଥିକୁ ଛିନ୍ନ କରି କ୍ରିୟା ଜୀବନକାଳ ବୃଦ୍ଧି କରେ ଏବଂ ଚେତନାର ପରିସରକୁ ପରମେଶ୍ୱରଙ୍କ ଆଡ଼କୁ ପ୍ରସାରିତ କରେ। ଯୋଗ କୌଶଳ ମନ ଓ ଜଡ଼ ପଦାର୍ଥରେ ଲିପ୍ତ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଚାଲିଥିବା ଟଣା ଓଟରା ସମାପ୍ତ କରେ ଏବଂ ସାଧକକୁ ତା'ର ନିରନ୍ତର ସାମ୍ରାଜ୍ୟର ପୁନରାଧିକାର ପାଇଁ ମୁକ୍ତ କରେ। ସାଧକ ଯେତେବେଳେ ଜାଣେ ଯେ ତା'ର ପ୍ରକୃତ ସ୍ୱରୂପ ଭୌତିକ ଶରୀର ଖୋଳ କିମ୍ବା ଶ୍ୱାସ ବାୟୁ ମଧ୍ୟରେ ଆବଦ୍ଧ ନୁହେଁ, ଶ୍ୱାସ ବାୟୁ ମରଣଶୀଳ ମନୁଷ୍ୟର ଦାସତ୍ୱର ପ୍ରତୀକ, ପ୍ରକୃତିର ମୌଳିକ ବାଧ୍ୟ ବାଧକ। ଶରୀର ଏବଂ ମନର ପ୍ରଭୁ ହୋଇ କ୍ରିୟାଯୋଗୀ ଅବଶେଷରେ ତା'ର ଅନ୍ତିମ ଶତ୍ରୁ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରେ। ମନୁଷ୍ୟଗ୍ରାସୀ ମୃତ୍ୟୁକୁ ତୁମେ ନିଜେ ହିଁ କରିବ ଗ୍ରାସ। ମୃତ୍ୟୁ ଥରେ ମୃତ୍ୟୁ ଲଭିଲେ ନଥାଏ ମରଣ ତ୍ରାସ। ପ୍ରାଣଶକ୍ତି ଦ୍ୱାରା ବନ୍ଧା ହୋଇ ରହିଥିବା ମନ ଓ ଇନ୍ଦ୍ରିୟମାନଙ୍କୁ ବଳପୂର୍ବକ ପୃଥକ୍ କରିବା ନିମିତ୍ତ ଅନ୍ତର୍ଦୃଷ୍ଟି ବା ଏକାନ୍ତବାସ ଏକ ବିଜ୍ଞାନସମ୍ମତ ଉପାୟ ନୁହେଁ। ଈଶ୍ୱର ତତ୍ତ୍ୱ ଆଡ଼କୁ ଫେରିଯିବା ପାଇଁ ଚେଷ୍ଟା କଲାବେଳେ ଚିନ୍ତାଶୀଳ ମନ ପ୍ରାଣଶକ୍ତି ଦ୍ୱାରା ଇନ୍ଦ୍ରିୟମାନଙ୍କ ପ୍ରତି ବାରମ୍ବାର ଆକୃଷ୍ଟ ହୁଏ। କ୍ରିୟା ପ୍ରାଣଶକ୍ତି ଦ୍ୱାରା ମନକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରେ। ଏଣୁ ଆତ୍ମଜ୍ଞାନ ଲାଭ କରିବା ପାଇଁ ଏହା ସବୁଠାରୁ ସହଜ ଏବଂ ଫଳପ୍ରଦ ବୈଜ୍ଞାନିକ ପ୍ରଣାଳୀ। ଶଗଡ଼ ଗାଡ଼ି ପରି ମନ୍ଥର, ଗତିଶୀଳ ଧର୍ମତତ୍ତ୍ୱ ମାର୍ଗ ତୁଳନାରେ କ୍ରିୟାଯୋଗକୁ ଯଥାର୍ଥରେ ବୈମଯାନ ମାର୍ଗ କୁହାଯାଇପାରେ। ଯୋଗ ବିଜ୍ଞାନ ସମସ୍ତ ପ୍ରକାର ମନ ସଂଯୋଗ ଓ ଧ୍ୟାନ ଧାରଣା କୌଶଳର ଅନୁଭବସିଦ୍ଧ ପ୍ରୟୋଗ ଉପରେ ପ୍ରତିଷ୍ଠିତ। ଦର୍ଶନ, ଶ୍ରବଣ, ଆଘ୍ରାଣ, ଆସ୍ୱାଦନ, ସ୍ପର୍ଶ ଏହି ପଞ୍ଚ ଇନ୍ଦ୍ରିୟ ଟେଲିଫୋନ୍ ଗୁଡ଼ିକୁ ଯୋଗ ସାଧକ ଇଚ୍ଛା ଅନୁସାରେ ପ୍ରାଣଶକ୍ତି ସହିତ ସଂଯୁକ୍ତ କରିପାରେ କିମ୍ବା ସେମାନଙ୍କଠାରୁ ପ୍ରାଣଶକ୍ତି ପ୍ରତ୍ୟାହାର କରିପାରେ। ଇନ୍ଦ୍ରିୟ ବୋଧରୁ ନିଜକୁ ବିଚ୍ଛିନ୍ନ କରିବା ପାଇଁ ଶକ୍ତି ଲାଭ କରିବା ଫଳରେ ଯୋଗୀ ପକ୍ଷରେ ନିଜର ଇଚ୍ଛା ଅନୁସାରେ ମନକୁ ଈଶ୍ୱର ଭାବ ବା ସାଂସାରିକ ଭାବ ସହିତ ସଂଯୁକ୍ତ କରିବା ସହଜ ହୁଏ। ତା'ର ଇଚ୍ଛା ବିରୁଦ୍ଧରେ ପ୍ରାଣଶକ୍ତି ତାକୁ ଉଚ୍ଛୃଙ୍ଖଳ ଚିନ୍ତା ଓ ଉନ୍ମୁକ୍ତ ଇନ୍ଦ୍ରିୟା ଅନୁଭୂତିଗୁଡ଼ିକ ଏହି ପାର୍ଥିକ ଜଗତକୁ ଫେରାଇ ଆଣିପାରେ ନାହିଁ। ଜଣେ ଉଚ୍ଚକୋଟୀର କ୍ରିୟାଯୋଗୀଙ୍କର ଜୀବନ ଅତୀତ ଜୀବନର କର୍ମଫଳ ଦ୍ୱାରା ନୁହେଁ, କେବଳ ଆତ୍ମାର ନିର୍ଦ୍ଦେଶରେ ପ୍ରଭାବିତ ହୁଏ। ବିଶାଳ ହୃଦୟଧାରୀ ଏହି ସାଧକ ସାଧାରଣ ଜୀବନର ସତ୍ ଅସତ୍, ଆତ୍ମକୈନ୍ଦ୍ରିକ ତଥା ଅହଙ୍କାର ପ୍ରଧାନ କର୍ମର ଓ ଧୀର ବିବର୍ତ୍ତନ ଧାରାର ବାଧା ପ୍ରଦାୟକ ମନ୍ଥର ଗତିକୁ ଏଡ଼ାଇ ଦେଇପାରେ। ଆଧ୍ୟାତ୍ମିକ ଜୀବନଯାପନର ଉନ୍ନତ ପ୍ରଣାଳୀ ଯୋଗୀକୁ ଦେହାତ୍ମବୋଧ କାରାଗାରରୁ ମୁକ୍ତ କରେ। ଯୋଗୀ ସର୍ବବ୍ୟାପକତାର ମୁକ୍ତ ବାୟୁ ଆସ୍ୱାଦନ କରେ। ଏହାର ତୁଳନାରେ ପ୍ରାକୃତିକ ଜୀବନଯାପନ ଏକ ଦାସର ଜୀବନ ପରି ଅତି ମନ୍ଥର, ଅସମ୍ମାନଜନକ। କେବଳ ବିବର୍ତ୍ତନ ଧାରା ଅନୁସାରେ ଚାଲିଲେ ମନୁଷ୍ୟ ପ୍ରକୃତିଠାରୁ କୌଣସି ପ୍ରକାର ଦ୍ରୁତ ଉନ୍ନତି ହାସଲ କରିପାରିବ ନାହିଁ। ଶରୀର ଓ ମନକୁ ନିୟନ୍ତ୍ରଣ କରି ସମସ୍ତ ନିୟମ ମାନି ନିର୍ଭୁଲ ଭାବରେ ଜୀବନଯାପନ କଲେ ମଧ୍ୟ ପରମୁକ୍ତି ଲାଭ ପାଇଁ 10 ଲକ୍ଷ ବର୍ଷ ପର୍ଯ୍ୟନ୍ତ ମନୁଷ୍ୟର ବିଭିନ୍ନ ଯୋନିରେ ଜନ୍ମ ନେବାକୁ ପଡ଼ିବ। ଯେଉଁମାନେ 10 ଲକ୍ଷ ବର୍ଷ ଧରି ଅପେକ୍ଷା କରିବା ବିରୁଦ୍ଧରେ ବିଦ୍ରୋହୀ ହୋଇ ଉଠନ୍ତି, ସେମାନଙ୍କ ପାଇଁ ଆତ୍ମୋତ୍କର୍ଷ ସାଧନ ବା ଦେହାତ୍ମବୋଧରୁ ମୁକ୍ତି ପାଇବା ନିମିତ୍ତ ଯୋଗୀମାନଙ୍କର ଏହି ସଂକ୍ଷିପ୍ତ ଦ୍ରୁତତର ପ୍ରଣାଳୀ ଅନୁମୋଦନ କରାଯାଇଛି। ସାଧାରଣ ମନୁଷ୍ୟ ଆତ୍ମା ସହିତ ଦୂରର କଥା, ଏପରିକି ପ୍ରକୃତି ସହିତ ମଧ୍ୟ ସମନ୍ୱୟ ରଖି ଚଳିପାରେ ନାହିଁ। ପ୍ରକୃତିର ଶାନ୍ତ ମଧୁର ଭାବ ଅନୁସରଣ କରିବା ପରିବର୍ତ୍ତେ ସେ ଚିନ୍ତା ଓ କର୍ମରେ ପ୍ରକୃତିର ବିରୁଦ୍ଧାଚରଣ କରେ ଏବଂ ଅନେକ ଅସ୍ୱାଭାବିକ ଜଟିଳତା ସୃଷ୍ଟି କରେ। ତା ପାଇଁ ଏହି ସଂଖ୍ୟାର ଆକାର ଆହୁରି ବଢ଼ିଯାଏ। ତା'ର ମୁକ୍ତି ପାଇଁ 10 ଲକ୍ଷ ବର୍ଷର 2 ଗୁଣ ଯଥେଷ୍ଟ ହେବ କି ନାହିଁ ସନ୍ଦେହ। ସ୍ଥୂଳ ବୁଦ୍ଧିସମ୍ପନ୍ନ ମନୁଷ୍ୟ କ୍ୱଚିତ୍ ଅନୁଭବ କରେ କିମ୍ବା ଆଦୌ ଅନୁଭବ କରିପାରେ ନାହିଁ ଯେ ତା'ର ଶରୀର ଏକ ସାମ୍ରାଜ୍ୟ, ଯାହାର ସମ୍ରାଟ ହେଉଛନ୍ତି ପରମାତ୍ମା। ସେ ବ୍ରହ୍ମରନ୍ଧ୍ରର ପ୍ରତିନିଧି ଦଳ ସହିତ ଶାସନ କରନ୍ତି। ସେ ବ୍ରହ୍ମରନ୍ଧ୍ରର ସିଂହାସନ ଉପରେ ବସି ମେରୁଦଣ୍ଡର 6ଟି ଚକ୍ର ବା ଅନୁଭୂତି କେନ୍ଦ୍ରରେ ଥିବା ସାହାଯ୍ୟକାରୀ ପ୍ରତିନିଧି ଦଳ ସହିତ ଶାସନ କରନ୍ତି। ଏହି ଈଶ୍ୱରତନ୍ତ୍ରର କର୍ତ୍ତୃତ୍ୱ ଏକ ବିରାଟ ପ୍ରଜାମଣ୍ଡଳୀ ଉପରେ ରହିଛି। 27 ଲକ୍ଷ କୋଟି କୋଷ ସେମାନେ ସ୍ୱତଃ ପ୍ରବୃତ୍ତ ପ୍ରତୀତ ହେଉଥିଲେ ବି ବାସ୍ତବରେ ସୁନିଶ୍ଚିତ ବୁଦ୍ଧିସମ୍ପନ୍ନ, ଯାହା ବଳରେ ସେମାନେ ଶରୀରର ବୃଦ୍ଧି, ପରିବର୍ତ୍ତନ ଓ କ୍ଷୟ ଆଦି କର୍ତ୍ତବ୍ୟ ସମ୍ପାଦନ କରନ୍ତି ଏବଂ ମନୁଷ୍ୟର ହାରାହାରି 60 ବର୍ଷ ଆୟୁ ମଧ୍ୟରେ 5 କୋଟି ଚିନ୍ତା, ଭାବାବେଗ ଏବଂ ମନୁଷ୍ୟର ଚେତନା ରାଜ୍ୟରେ ବଦଳୁଥିବା ସଂକଳ୍ପ ବିକଳ୍ପାତ୍ମକ ଅବସ୍ଥା ସମୂହ। ସମ୍ରାଟ ପରମାତ୍ମାଙ୍କ ବିରୁଦ୍ଧରେ ମନୁଷ୍ୟର ଶରୀର ବା ମନରେ ଯଦି କୌଣସି ଆପାତ ବିଦ୍ରୋହ, ରୋଗ ବା ମାନସିକ ଅଯୌକ୍ତିକତା ରୂପରେ ପ୍ରକାଶିତ ହୁଏ, ତାହା ଅନୁଗତ ପ୍ରଜାଙ୍କର ସମ୍ରାଟଙ୍କ ପ୍ରତି ଆନୁଗତ୍ୟର ଅଭାବ ଯୋଗୁଁ ନୁହେଁ, ବରଂ କେବଳ ସ୍ୱାଧୀନ ଇଚ୍ଛା ବା ବ୍ୟକ୍ତି ସ୍ୱାତନ୍ତ୍ର୍ୟର ଅତୀତରେ ବା ବର୍ତ୍ତମାନରେ ଅପବ୍ୟବହାର ଯୋଗୁଁ ହୋଇଥାଏ। ଏହି ସ୍ୱାଧୀନ ଇଚ୍ଛା ବା ବ୍ୟକ୍ତି ସ୍ୱାତନ୍ତ୍ର୍ୟ ମନୁଷ୍ୟକୁ ଆତ୍ମା ସହିତ ମିଳିଥାଏ। ତାହାକୁ ଫେରାଇ ଦେବାର ପ୍ରଶ୍ନ ନାହିଁ। ଏକ ସଂକୀର୍ଣ୍ଣ ଅହଂଭାବ ସହିତ ନିଜକୁ ଏକ ମନେକରି ମନୁଷ୍ୟ ଧରିନିଏ ଯେ ସେ କେବଳ ଚିନ୍ତା କରୁଛି, ଇଚ୍ଛା କରୁଛି, ଅନୁଭବ କରୁଛି, ଖାଦ୍ୟ ପରିପାକ କରୁଛି ଏବଂ ଆପଣାକୁ ବଞ୍ଚାଇ ରଖୁଛି। ଚିନ୍ତା କରି ସେ କେବେ ହେଲେ ସ୍ୱୀକାର କରେ ନାହିଁ ଯେ ଅଳ୍ପ ଟିକିଏ ଚିନ୍ତା ଯଥେଷ୍ଟ ହୁଅନ୍ତା। ତା'ର ସାଧାରଣ ଜୀବନରେ ସେ ତା'ର ଅତୀତ କର୍ମ ଓ ପ୍ରକୃତି ବା ପରିବେଶ ହସ୍ତରେ ଏକ ପୁତଳିକା ମାତ୍ର। ପ୍ରତ୍ୟେକ ମନୁଷ୍ୟର ବୌଦ୍ଧିକ ପ୍ରତିକ୍ରିୟା, ଅନୁଭବ, ମନୋଭାବ ଏବଂ ଅଭ୍ୟାସ ଅତୀତ କର୍ମର ଫଳ ମାତ୍ର। ସେ କର୍ମ ଏ ଜୀବନରେ ହେଉ ବା ପୂର୍ବ ଜୀବନର ହେଉ, ଏସବୁ ପ୍ରଭାବର ବହୁ ଉଚ୍ଚରେ ରହିଥାଏ ତା'ର ରାଜପ୍ରତିମ ଆତ୍ମା। କ୍ରିୟାଯୋଗୀ କ୍ଷଣସ୍ଥାୟୀ ସତ୍ୟ ଓ ସ୍ୱାଧୀନତାକୁ ବର୍ଜନ କରି ସବୁ ମାୟା ମୋହର ଊର୍ଦ୍ଧ୍ୱରେ ମୁକ୍ତ ଆତ୍ମାରେ ପରିଣତ ହୁଏ। ପୃଥିବୀର ସବୁ ଶାସ୍ତ୍ର କହନ୍ତି ଯେ ମନୁଷ୍ୟ ଗୋଟିଏ କ୍ଷୟଶୀଳ ଶରୀର ନୁହେଁ, ଏକ ଜୀବନ୍ତ ଆତ୍ମା। କ୍ରିୟାଯୋଗ ଦ୍ୱାରା ଶାସ୍ତ୍ରର ଏହି ଦୃଢ଼ ଘୋଷଣାକୁ ପ୍ରମାଣ କରିବା ପାଇଁ ସେ ଏକ ଉପାୟ ଲାଭ କରିଥାଏ। ଶଙ୍କରାଚାର୍ଯ୍ୟ ତାଙ୍କର ସୁବିଖ୍ୟାତ ଶତଶ୍ଲୋକୀରେ ଲେଖିଛନ୍ତି, ବାହ୍ୟ ଉପଚାର ଅନୁଷ୍ଠାନ ଅଜ୍ଞାନକୁ ବିନାଶ କରିପାରେ ନାହିଁ, କାରଣ ସେ ଦୁହେଁ ପରସ୍ପର ବିରୋଧାତ୍ମକ ନୁହେଁ। କେବଳ ଆତ୍ମୋପଲବ୍ଧି ହିଁ ଅଜ୍ଞାନକୁ ବିନାଶ କରେ। ଅନୁସନ୍ଧାନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ଜ୍ଞାନର ଉଦୟ ହୁଏ ନାହିଁ। ମୁଁ କିଏ, ଏହି ବିଶ୍ୱ ସୃଷ୍ଟି ହେଲା କିପରି, ଏହାର ସୃଷ୍ଟିକର୍ତ୍ତା କିଏ, ଏହାର ଆଦିଭୌତିକ କାରଣ କ'ଣ, ଏହି ପ୍ରକାରର ଅନୁସନ୍ଧାନ ହିଁ ଏଠାରେ ଉଲ୍ଲେଖଯୋଗ୍ୟ। ବୁଦ୍ଧି ଏସବୁ ପ୍ରଶ୍ନର ଉତ୍ତର ଦେଇପାରେ ନାହିଁ। ଏଣୁ ଋଷିମାନେ ଆଧ୍ୟାତ୍ମିକ ଅନୁସନ୍ଧାନର କୌଶଳ ରୂପେ ଯୋଗର ଉଦ୍ଭାବନ କରିଛନ୍ତି। ପ୍ରକୃତରେ ଯେ ଯୋଗୀ, ସେ ତାଙ୍କର ଚିନ୍ତା, ଇଚ୍ଛା, ଅନୁଭବକୁ ମିଥ୍ୟା ଦେହାତ୍ମବୋଧ ବାସନାରୁ ଦୂରରେ ରଖି ମେରୁଦଣ୍ଡସ୍ଥିତ ଚକ୍ରମାନଙ୍କରେ ଅତୀନ୍ଦ୍ରିୟ ଜ୍ଞାନ ସହିତ ନିଜର ମନକୁ ସଂଯୁକ୍ତ ରଖନ୍ତି ଏବଂ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ଜଗତରେ ବାସ କରନ୍ତି। ଅତୀତ କର୍ମର ପ୍ରେରଣା କିମ୍ବା ମାନବୀୟ ପ୍ରଜ୍ଞାହୀନତାର ନୂତନ ପ୍ରରୋଚନା ତାଙ୍କୁ ପ୍ରଭାବିତ କରିପାରେ ନାହିଁ। ନିଜର ଚରମ ଆକାଂକ୍ଷା ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ କରି ସେ ଅକ୍ଷୟ ପରମାନନ୍ଦର ସ୍ୱର୍ଗ ରାଜ୍ୟରେ ନିରାପଦରେ ରହିଥାନ୍ତି। ଯୋଗ ସାଧନର ଶୃଙ୍ଖଳିତ ନିଶ୍ଚିତ ସଫଳତା ବିଷୟରେ ଉଲ୍ଲେଖ କରି ଏବଂ କୁଶଳୀ ଯୋଗୀଙ୍କର ପ୍ରଶଂସା କରି ଶ୍ରୀକୃଷ୍ଣ ଏଇଭଳି କହିଛନ୍ତି, ଯୋଗୀ ଶାରୀରିକ ଶୃଙ୍ଖଳାରତ ତପସ୍ୱୀମାନଙ୍କଠାରୁ ମହତ୍ତର, ଏପରିକି ଜ୍ଞାନଯୋଗୀ ଏବଂ କର୍ମଯୋଗୀମାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ। ଏଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। କ୍ରିୟାଯୋଗ ପ୍ରକୃତରେ ସେହି ଅଗ୍ନିହ୍ରୋତ ଯାହାକୁ ଶ୍ରୀମଦ୍ ଭଗବଦ୍ ଗୀତାରେ ବହୁବାର ପ୍ରଶଂସା କରାଯାଇଛି। ଯୋଗୀ ତା'ର ସମସ୍ତ ମାନବୀୟ କାମନା ବାସନାକୁ ସେହି ଏକମେବା ଦ୍ୱିତୀୟଂ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଅଦ୍ୱୈତବାଦର ଅଗ୍ନିକୁଣ୍ଡରେ ଆହୁତି ଦିଏ। ଏହା ହେଉଛି ପ୍ରକୃତ ଯୌଗିକ ଅଗ୍ନି ସଂସ୍କାର, ଯେଉଁଥିରେ ଅତୀତ ଓ ବର୍ତ୍ତମାନର କାମନା ବାସନା ସବୁ ଈଶ୍ୱର ପ୍ରେମର ଅଗ୍ନିରେ ଇନ୍ଧନ ରୂପରେ ଭସ୍ମ ହୋଇଥାଏ। ଏହି ଚରମ ଅଗ୍ନିଶିଖା ମନୁଷ୍ୟର ସମସ୍ତ ଭ୍ରାନ୍ତି, ସମସ୍ତ ପାଗଳାମିର ଆହୁତି ଗ୍ରହଣ କରେ। ମନୁଷ୍ୟ ସମସ୍ତ କ୍ଳେଦରୁ ମୁକ୍ତ ହୁଏ। ଆଳଙ୍କାରିକ ଭାବେ ତା'ର ଅସ୍ଥି କଙ୍କାଳ ସମସ୍ତ କାମନା ବାସନାର ମେଦ ମାଂସରୁ ମୁକ୍ତ ହୋଇ ଜ୍ଞାନ ସୂର୍ଯ୍ୟାଲୋକରେ ଶୁଦ୍ଧ ହୁଏ। ମନୁଷ୍ୟ ସ୍ୱୟଂ ଓ ସୃଷ୍ଟିକର୍ତ୍ତା ଉଭୟଙ୍କ ସମ୍ମୁଖରେ ନିର୍ଦ୍ଦୋଷ ଭାବେ ରହେ ଏବଂ